ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଯେଉଁ ଯୁଗ୍ମ ଅଭିଯୋଗ ଶୁଣାଣି ରହିଛି ଜିଲ୍ଲାପାଳଙ୍କର, ସେହି ଯୁଗ୍ମ ଅଭିଯୋଗ ଶୁଣାଣିରେ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଯେ ସବୁବେଳେ ଯିଏ ପଞ୍ଚାୟତବାସୀଙ୍କ ଦୁଃଖ ବୁଝୁଥିଲେ ଆଜି ସେମାନେ ଦୁଃଖ କହିବାକୁ ଆସିଛନ୍ତି। ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟମାନେ ଆଜି ଏ ବ୍ଲକର ଭଞ୍ଜନଗର ବ୍ଲକର 10ଟି ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ଆସିଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା ସେମାନଙ୍କୁ କାହିଁକି ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଆସିବାକୁ ପଡ଼ିଲା। କ'ଣ କହିବେ ଆଜ୍ଞା, ଆପଣ କେଉଁ ପଞ୍ଚାୟତ ରହିଛନ୍ତି ଏବଂ କ'ଣ ରହିଛନ୍ତି, କାହିଁକି ଆଜି ଆସିଛନ୍ତି? ମୁଁ ଗୁଣ୍ଡ୍ରିଆଡ଼ି ପଞ୍ଚାୟତ ସରପଞ୍ଚ ଚିରଞ୍ଜୀବ ପ୍ରଧାନ। ଆଜ୍ଞା, ପ୍ରଥମେ ସର୍ବପ୍ରଥମେ ଆମର ବ୍ଲକରେ ଆମେ 10ଟି ପଞ୍ଚାୟତ ଜିତିଛୁ, ଯାହାକି ଆମେ ବିଜେପି ଆସିବାରୁ ଆମକୁ କୌଣସି କାମ ବ୍ଲକରେ କରେଇ ଦିଆଯାଉନାହିଁ। କାରଣ ସେମାନେ କହିବାର ଯେ ଆପଣମାନେ ପୁରା ସାଇଲେନ୍ସ ରୁହନ୍ତୁ, ନାହିଁ ତ ଆମେ କୌଣସି ସପୋର୍ଟ କରିବୁନୁ। ଏକରେ ବିଡିଓ ଆମକୁ କୌଣସି କାମରେ ବି ସପୋର୍ଟ କରୁନାହାନ୍ତି। ଦିଦି, ସର୍ବପ୍ରଥମେ ମୋ ପଞ୍ଚାୟତରେ ମୋର ଆଜି ପର୍ଯ୍ୟନ୍ତ ହେଇଟି ମାନେ ପଞ୍ଚାୟତ ହେବାର 6 ବର୍ଷ ହେଇଗଲା, ଆମକୁ ଗୋଟିଏ ଘର ଦିଆଯାଏ ନାହିଁ, ପଞ୍ଚାୟତ ଅଫିସ୍ ବି ଟୋଟାଲି ନାହିଁ। କିନ୍ତୁ ବର୍ତ୍ତମାନ ପଞ୍ଚାୟତ ନଥିଲେ ବି ଆମେ ସାର୍ଙ୍କୁ କହୁଛୁ ଆମକୁ ଗୋଟେ ଭଲ ଘରଟେ ଦିଆଯାଉ ଚାଉଳ ଦେବା ପାଇଁ, କିନ୍ତୁ ଆମକୁ ଚାଉଳ ଦେବା ପାଇଁ ବି ଘରଟେ ଦିଆଯାଉନି, ଆମେ ଭଡ଼ା ଘର ନେଇ ଚାଉଳ ଦେଉଛୁ। ଦ୍ୱିତୀୟରେ ଆମେ ଆମର ପଞ୍ଚାୟତରେ ବହୁତ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି ଏବଂ ଆମର ଭତ୍ତା ପାଇବା ପାଇଁ ବହୁତ ଯୋଗ୍ୟ ଲୋକ ଅଛନ୍ତି, କିନ୍ତୁ ଆମେ କହିଲା ବାଦ ବି ଆମର ବିଡ଼ିଓ ଯିଏ ଅଛନ୍ତି ସିଏ ଆମକୁ ଟୋଟାଲି ଜଣେଇଲେ ନାହିଁ। 85ଟି ଭତ୍ତା ଆମ ପଞ୍ଚାୟତରେ ଦେଲେ, କିନ୍ତୁ ବିଜେଡ଼ିଙ୍କର ବିଜେଡ଼ି ନେତା କୁଜି ନେତାମାନଙ୍କ ଦ୍ୱାରା ଶାସିତ ହୋଇ ବିଡ଼ିଓ ସେହି ପଞ୍ଚାୟତରେ 85ଟି ଭତ୍ତା ଦେଲେ, କିନ୍ତୁ ଆମେ କୌଣସି ଭତ୍ତା ପାଇଲୁନୁ, ବୁଝିଲେ? ସେହିପରି ଆମର ଚାଉଳ କାର୍ଡ଼ ରାତି 12ଟାରେ ସାର୍ ଆମର ବ୍ଲକ ଅଫିସରେ ଲଗାଯାଉଛି, କିନ୍ତୁ ଆମେ ଆସିଲେ ଚାଉଳ ଟୋଟାଲି ହେଉନି ବୋଲି ଆମକୁ ଭିଡ଼ିଓ କେତେ କାହାଣୀ ବତାଇକି ଘରକୁ ପଠାଇ ଦେଉଛନ୍ତି। ସେହିପରି ଆମର ସାର୍ ଦୁନିଆ ପ୍ରୋବ୍ଲେମ୍, ଆମର 10ଟା ସରପଞ୍ଚ ଅଛନ୍ତି, ଆମେ ଇଲେକ୍ସନରେ ଜିତିଥିଲେ ମଧ୍ୟ ଜନପ୍ରତିନିଧି ହେଇଥିଲେ ମଧ୍ୟ ଆମର କୌଣସି କାମ ହେଇପାରୁନି, ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଆଉ ଆସି ଆମେ ଅଭିଯୋଗ ଶୁଣେଇଛୁ। ଶୁଣୁଥିଲେ ଯେ ଦଳୀୟ ମନୋଭାବ ନେଇ କାର୍ଯ୍ୟ କରାଯାଉଛି, ଯେଉଁଥିପାଇଁ କି ଜନପ୍ରତିନିଧି ହେଇଛନ୍ତି ସେମାନେ ଲୋକଙ୍କଠୁ ଭୋଟ ପାଇଛନ୍ତି, କିନ୍ତୁ ପଞ୍ଚାୟତରେ କୌଣସି ସେବା ଯୋଗାଇ ପାରୁନାହାନ୍ତି ଏଭଳି ଭାବେ ଅଭିଯୋଗ କରୁଛନ୍ତି। ସେଭଳି ଜଣେ ମହିଳା ସରପଞ୍ଚ ରହିଛନ୍ତି, ଆପଣ କେଉଁ ପଞ୍ଚାୟତର ସରପଞ୍ଚ? ମୁଁ ବଡ଼କଦିନ ପଞ୍ଚାୟତ ସରପଞ୍ଚ ରେଶ୍ମା କୁମାର ନାୟକ। ଆଜି କାହିଁକି ଆପଣ ଅଭିଯୋଗ କରିବାକୁ ଆସିବାକୁ ପଡ଼ିଲା? ସାର୍, ଯେହେତୁ ପ୍ରଶାସନଙ୍କ ତରଫରୁ ଆମକୁ ଅନେକ ଦୃଷ୍ଟିରୁ ଅବହେଳା କରାଯାଉଛି, ସେଇଥିପାଇଁ ଆମେ ସାର୍ ଆଜି ଉପଜିଲ୍ଲାପାଳଙ୍କ ନିକଟକୁ ଆସୁଛୁ। ଆଜି ଆମର ଯୁଗ୍ମ ଶୁଣାଣି ଯେହେତୁ ହେଉଛି, ଆମେ ଆମର ଅଭିଯୋଗ କହିବା ପାଇଁ ଆଜି ଆସିଥିଲୁ। କ'ଣ ଅଭିଯୋଗ ରହିଛି? ସାର୍, ଦେଖନ୍ତୁ, ଆମକୁ ଯେହେତୁ ଭଞ୍ଜନଗର ଆମ ପଞ୍ଚାୟତ ସମିତିରେ ଆମେ 10ଟା ଭାଇ ଯେଉଁ ପ୍ରକାର ଭାବରେ ଆମର ଗୁଣ୍ଡୁବାଡ଼ି ସରପଞ୍ଚ କହିଲେ, ଆମକୁ ଅନେକ ଅବହେଳିତ କରାଯାଉଛି। ସାର୍, ଆମେ ଯେହେତୁ ଗୋଟିଏ ଜନପ୍ରତିନିଧି ହିସାବରେ ଆସିଛୁ ଲୋକମାନଙ୍କର କାମ କରିବା ପାଇଁ, କିନ୍ତୁ ଆମେ ସାଧାରଣ ଲୋକଙ୍କର ଗୋଟିଏ ଭତ୍ତା କିମ୍ବା ରାସନ କାର୍ଡ଼ ବି କରିପାରୁନାହାନ୍ତି। ଏଠି ସାର୍ ଦଳୀୟ ମନୋଭାବ ନେଇକି କାମ କରୁଛନ୍ତି, ଯେହେତୁ ସେମାନେ ଧରିକି ଆସି ଗୋଟେ 60 ବର୍ଷ ଲୋକର ଭତ୍ତା କରିଦେଉଛନ୍ତି, କିନ୍ତୁ ଆମେ ଚାହିଁଲେ ଗୋଟେ ସିନିୟର ସିଟିଜେନ୍ 80 ବର୍ଷ ଲୋକଙ୍କର ବି ଆମେ ଭତ୍ତା କରିପାରୁନାହାନ୍ତି। ସାର୍, ରିସେଣ୍ଟଲି ଆମର ଅନେକ ଗୁଡ଼ିଏ ପ୍ରୋଗ୍ରାମ୍ ହେଉଛି, କିନ୍ତୁ ଆମକୁ ସରପଞ୍ଚ ହିସାବରେ ଆମକୁ କୌଣସି କ୍ଷେତ୍ରରେ ବି ଇନଭଲ୍ଭ କରାଯାଉନି। ଏବେ ସାର୍ ଜଷ୍ଟ ଆମର ହେଲା, ଆମର ଅପଣରଥ ସାର୍ ସବୁ ପଞ୍ଚାୟତରେ ବୁଲିଲା, କିନ୍ତୁ ଆମକୁ ସରପଞ୍ଚ ହିସାବରେ କୌଣସି ବି ସୂଚନା ଦିଆଯାଇ ନାହିଁ, କିମ୍ବା ସେଠି ଆମର ଦଳୀୟ ସେମାନଙ୍କର ବିଜେଡ଼ି ଲୋକମାନେ ସାର୍ ଦଳୀୟ ଲୋକମାନେ ରହିକି ସେଠାରେ କାର୍ଯ୍ୟକ୍ରମ ସେମାନେ ତାଙ୍କର କଲେ, କିନ୍ତୁ ଆମକୁ ସାର୍ ସରପଞ୍ଚ ହିସାବରେ ଆମକୁ ଜଣେଇଲେନି ମଧ୍ୟ ସେଠି କାମ କରୁଛନ୍ତି। କିନ୍ତୁ ଯେହେତୁ କାଲିକି ଆମର ଜଗନ୍ନାଥଙ୍କ ଆମର ପରିକ୍ରମା ଉତ୍ସବ ଉଦ୍ଘାଟିତ ହେବ, ସେଥିପାଇଁ କାଲିକି ସାର୍ ଆମର ଉତ୍ସବ ଯେହେତୁ ଉଦ୍ଘାଟିତ ହେବ, ସେଇଥିପାଇଁ ସାର୍ ଆମକୁ ଆଜି ମିଟିଂ ବ୍ଲକରେ ଡକେଇଥିଲେ କି କାଲିକି ହେବ, ଆଉ ଆପଣମାନେ ସମସ୍ତ ପଞ୍ଚାୟତରେ LED ସ୍କ୍ରିନ୍ ଲଗେଇବେ ଆଉ ସମସ୍ତ ପଞ୍ଚାୟତରୁ ଜନସାଧାରଣଙ୍କୁ ଡାକିକି ବସେଇବେ, ଜଳଖିଆ ସାର୍ ଦେବେ। ସାର୍, ଯେହେତୁ କାଲିକି ହବ, ଆମକୁ ଗୋଟେ ଦିନ ପୂର୍ବରୁ କହୁଛନ୍ତି, ଆମେ ଆସିକି ବସୁଛୁ ମିଟିଂରେ, ହେଲେ ସାର୍ ଆମର ଅର୍ଥ ପୁରା ପଞ୍ଚାୟତରେ ବୁଲିଲା, ଆମକୁ ସରପଞ୍ଚ ହିସାବରେ ଜାଣିବାର ଆମର ଅଧିକାର ତ ଅଛି ନା, କିନ୍ତୁ ସାର୍ ଆମକୁ ଜଣେଇ ନାହାନ୍ତି। ନିଶ୍ଚୟ ଅବହେଳା କରାଯାଉଥିବା ଅଭିଯୋଗ ଆସୁଛି, ବିଭିନ୍ନ ପଞ୍ଚାୟତରୁ ଆସୁଛି, ସେଭଳି ସମିତି ସଭ୍ୟ ଜଣେ ରହିଛନ୍ତି ମଧ୍ୟ। ସମିତି ସଭ୍ୟ କହିବେ ଯେ ଆମର ସମିତି ମିଟିଂ କେମିତି ହେଉଛି, ମାସରେ ଆଉ କ'ଣ ସମସ୍ୟା ରହୁଛି ଆପଣମାନଙ୍କର? ଆମ ମିଟିଂରେ ମାନେ ଆମକୁ ଇନଭଲ୍ଭ କରୁନାହାନ୍ତି, କାହିଁକିନା ଆମର 2 ବର୍ଷ ଦୁଇଥର ମିଟିଂ ହେଇଛି, ସମିତି ସଭ୍ୟ ମିଟିଂ ହେଲା ନା ସାର୍, ଆଉ ଆମକୁ ମାନେ ବହୁତ ଇଗ୍ନୋର ଟାଇପ୍ର କରୁଛନ୍ତି। ଆମକୁ କିଛି ତାହେଲେ ମାନେ ଇନଭଲ୍ଭ ନଥିଲା ପରେ ଆମେ ଯେଉଁ ପ୍ରାର୍ଥୀ ହିସାବରେ ଠିଆ ହେଇଛୁ, ପ୍ରାର୍ଥୀ ନ ହେଇ ଘରେ ବସିବା କଥା ସାର୍। ଆମକୁ ଯେତିକି ବ୍ଲକରେ ଆମକୁ ଯେତିକି ବ୍ୟବହାର କରୁଛନ୍ତି, ଆମେ ସାର୍ ବହୁତ ଆମେ ଯେକୌଣସି ଯେଉଁ ବୁଢ଼ା ବୁଢ଼ୀ ଲୋକମାନେ ପାଇଁ ଆମେ ଠିଆ ହେଇଛୁ, ତାଙ୍କ ପାଇଁ ଆମେ କିଛି କରିପାରୁନୁ ସାର୍। ଆସି ନିଶ୍ଚୟ ନିଶ୍ଚୟ ନିର୍ବାଚିତ ହୋଇଛନ୍ତି ଲୋକଙ୍କ ଦ୍ୱାରା, କିନ୍ତୁ ଲୋକଙ୍କର କୌଣସି ସେବା କରିପାରୁନଥିବା ଯୋଗୁଁ ମନ ଦୁଃଖ କରୁଛନ୍ତି। ସେଭଳି ଆଉ ଜଣେ ରହିଛନ୍ତି, କ'ଣ କହିବେ ଆଜ୍ଞା, ଆପଣ କେଉଁଠିକାର ପ୍ରତିନିଧି ରହିଛନ୍ତି ଏବଂ କ'ଣ ସବୁ ସମସ୍ୟା ରହିଛି? ମୁଁ ବାଉଁଶୁଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଉଦ୍ଧବ କୁମାର ମିଶ୍ର। ଆମର ଭଞ୍ଜନଗର ପଞ୍ଚାୟତ ସମିତିରେ 10ଟି ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟ ବିଜେପି ସମର୍ଥିତରୁ ଜିତିଥିବାରୁ ପ୍ରଶାସନିକ କୌଣସି ଆମକୁ ସହଯୋଗ କରୁନାହିଁ, ଯାହାଫଳରେ କୌଣସି ପଞ୍ଚାୟତରେ GRS ଅଛି ତ କେଉଁ ପଞ୍ଚାୟତରେ PO ନାହାନ୍ତି, ଯେହେତୁ କୌଣସି କାମ କରାଇ ଦେଉନାହାନ୍ତି।
स्पेशल आम बाउंसली पंचायत रे सीएफसी एसएफसी रो 2,50,00,000 टंका अच्छी कौन सी काम हो पानी पंचायत कौन सी भत्ता भी वयस्क लोक को हेंडिकेप्ट लोक आम दे पार्न कौन भत्ता आई जदि एनआरजीएस राम भी होनी जहाँफल भी केन्द्र सरकार एनआरजीएस टाँग दौरान प्रत्येक पंचायत को प्राय 50,70,00,000 टाँग दौरान जहाँफल भी गरीब श्रमिक मैंने विदेशी जात्रा करल जामिलनाडु जाऊँच सुराट जाऊँगी यही अंचल बहुत श्रमिक अच्छा केन्द्र सरकार कौन सहयोग सुविधा पा ना आए स्ट्रीट लाइट भी आम लगे पार्न शुणुले प्रतिक्रिया सरपंच हो लोकप्रतिनिधि हो से कौन लोक सेवा करें मन में असंतोष रोचे असंतोष को आज जनवाई ये जुग्म अभियोग शुणी से आसते एठार बहु संख्यार 10 पंचायत सरपंच समी सभ्य निजर जो अभियोग सब प्रकाश कर देखिए रहा प्रशासन से अभियोग केमती शुणुंट भंजनगर उपजिला कार्यालय धनंजय पट्टनायक अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।